ଏବେ ଆପଣ ସିନା ଘର ଖଟିଗିଆ ବଦଳିଆ ଏ କରୋନା ଆସିଲା କଣ କରୁ ଘରେ ବସିଲେ ବା କଳା ସଂସ୍ଥା ବୁଡ଼ିଗଲା ଏବେ ଲାଗିଲା ଚିନ୍ତି ଜୀବନଟା ନାହିଁ ବ ଦେହ ସିନା ଥିଲା ହେଲେ ଆପଣ ଧୂର୍ତ୍ତଲା ମଞ୍ଚକୁ ଆମେ ପୁରା ମଞ୍ଚରେ ବଞ୍ଚୁଛୁ ମଞ୍ଚରେ ପେଟ ବସୁଛୁ କାଳିଆ ଠାକୁର ତୁ ପୁରା ହଳଦରେ ବସିଛୁ ଏ କଳାକୁ ସ୍ୱର୍ଗତ ସଂକ୍ରମ ତୁ ଆଜି ଗୋଟେ ଖୁସିର କଥା ଏ କରୋନା ପରେ କଳାକାର ହାରି ନାହିଁ କଣ ଆଜି ଗୋଟେ ନୂଆ ଅନୁଷ୍ଠାନ ଖୋଲା ହେଲା ରାଜା ନନ୍ଦିନୀ ପୁଣି କଣ ଖୁସି ହେଲା କଣ ସ୍ୱର୍ଗରେ ଥାଇ କାଳିଆକୁ ଡାକୁଛି ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ ବର୍ତ୍ତମାନ ଆମ ସହିତ ନାହାନ୍ତି ଅଗ୍ନିଶୀଲ ତାଙ୍କର ଦେହାନ୍ତ ହୋଇଛି ସେ ହେଉଛନ୍ତି ରାଇମଣ୍ଡ ରୋଡ୍ ଟିକେ ଏକଦମ ଆସିବେ ଟିକେ ମଞ୍ଚ ଏଠି ଫାଷ୍ଟ ଡକ୍ଟରରେ ବସି ପଛରେ ଧରି ଦିଆଯିବ ରାଇମଣ୍ଡ ସାର୍ ମଧ୍ୟରେ ଥାନ୍ତେ ବସ୍ ଆସିଥାନ୍ତେ ସେ ସନ୍ଦେହ ନାହିଁ ସେ ଯାତ୍ରାକୁ ଭଲ ପାଆନ୍ତି ଯାତ୍ରା ସହିତ ଜଡ଼ିତ ଫିଲ୍ମ ଯାତ୍ରା ସହିତ ଜଡ଼ିବ ତ ସେ କ'ଣ କହୁଛନ୍ତି ତାଙ୍କ ପାଇଁ ଗୋଟେ ଯେଉଁ ଅମର ସବୁଦିନ ତାରିଖ ସହିତ ବ୍ରେକ୍ଫାଷ୍ଟ ତାଙ୍କ ସହିତ ରାଇମଣ୍ଡ ପଡ଼ିଲା ତ ମୁଁ ଚାହିଁବି ଗୋଟେ ଫିଲେ ତାଙ୍କ ବିଜେପି ରାଇମଣ୍ଡ ପାଇଁ ଏବଂ ସେ କ'ଣ କହୁଛନ୍ତି ନିକଟରେ ରାଜନୀତି ପାଇଁ ଟିକେ ଶୁଣିବା ରାଇମଣ୍ଡ ପଡ଼ିବ